ଚିଙ୍ଗୁଡ଼ି ରେ ଯୋଉ ଖାଇବା ଏମା କଥା ନାହିଁ। ଆଉ ଥରେ ଟିକେ ଉଠେଇଲ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଉଠେଇଲ, ଚିଙ୍ଗୁଡ଼ି ଉଠେଇଲ। କିବା ମରିଛନ୍ତି, ଏଗୁଡ଼ା ନେଇଯାଉନ। କେତେ ସାରା ଏଗୁଡ଼ା? ହଁ, ସେ ଧଳା ଧଳା ଯେଉଁଗୁଡ଼ା ଦେଖାଯାଉଛନ୍ତି ସେଗୁଡ଼ା ସବୁ, ସେଇଗୁଡ଼ା। ହଁ, ଗୋଟେ ଜାଗା ଆଣିବି, ଜାଗା ଆଣିବି। ଅଛନ୍ତି ଆହୁରି, କିଛି ବି ଗୋଟେ ନାହିଁ ଏଠି ଜରି ଫରି। ଚିଙ୍ଗୁଡ଼ି ପୁରା ଗଜ କାନା, ନନ୍ଦେ ଚିଙ୍ଗୁଡ଼ି। ଆଉ ଦେଖୁ ନା, ନୂଆ ଟାଙ୍କିରେ ତ ଚିଙ୍ଗୁଡ଼ି ଆଳା ଆଖନାକ ନୂଆ ପୁରା ନିନ୍ୟଗାଙ୍କ ଗଜକନା ଆମକୁ ତାରା ଆର ମନାକ ପୁରା ଫାଙ୍କା କିଆ ଟାଙ୍କି ଚିହ୍ନ ହେଉଛି ନଣ୍ଡେ ନାକ ଆଳା କୁଆ ହାକୁ ᱛᱚᱵᱮ ᱠᱷᱟᱱ ᱛᱮᱦᱮᱧᱟᱜ ᱵᱷᱤᱰᱤᱭᱳ ᱫᱚ ᱱᱤᱱᱟᱹᱜ ᱜᱮ।